ଦିବ୍ୟାଂଶୀ। यस दीदी। ହ୍ୟାଲୋ। हेलो दीदी। ଆରେ, ତମ ଲିପଷ୍ଟିକ୍ କଲରଟା ଭାରି ବଢିଆ ହେଇଛି ତ। Thank you दीदी। କିଏ ଲଗେଇ ଦେଇଛି? ମାମା ଲଗେଇ ଦେଇଛନ୍ତି। ମାମା ଗାଳି କରନ୍ତିନି ଲିପଷ୍ଟିକ୍ ଲଗେଇଲେ? ନା। ନୂଆ କଥା ଶୁଣିଲି। ଦେଖ, ସ୍ଥିତିକାଙ୍କ ମାମା ବିରକ୍ତ ହୁଅନ୍ତି ଲିପଷ୍ଟିକ୍ ଲଗେଇଲେ, ସେଥିପାଇଁ ସେ ଅଳ୍ପ ଟିକେ ଲଗେଇଛନ୍ତି। ବଟ୍ ତମ ଲିପଷ୍ଟିକ୍ଟା ବହୁତ ସୁନ୍ଦର ହେଇଛି। Thank you. ତମ ଡ୍ରେସଟା ବି ବଢିଆ ହେଇଛି। Thank you दीदी। ଓକେ, କୋଉ କ୍ଲାସ୍ ହେଲା ତମର ଏବେ? Standard 1। ଷ୍ଟାଣ୍ଡାର୍ଡ 1 ହେଇଛି? ହଁ। ମା, କେତେ ପାଠ! ପୁରା ପିଠି ଏମିତି ନଇ ଯାଉଥିବ ସ୍କୁଲ ବ୍ୟାଗ ନେଇକି ନା? ହଁ। ବହୁତ ପାଠ ନା? ହଁ। ପାଠ ପଢିବାକୁ ଭଲ ଲାଗେ? ହଁ। କଣ ସବୁ ପାଠ ପଢୁଛ ତମେ? ମ୍ୟାଥ୍, ଇଂଲିଶ, ଇଭିଏସ୍, ହିନ୍ଦୀ, ଓଡ଼ିଆ। ମୋ ସାଙ୍ଗମାନେ ଅଛନ୍ତି, ତାଙ୍କ ନାଁ ସୁଶ୍ରୀ, ସୁଶ୍ରୀ, ବିଦିଶା, ଶ୍ୟାମଶ୍ରୀ, ଦେବାଂଶୀ ଆଉ ପ୍ରିୟାଂଶୀ। ସୁଶ୍ରୀ ଜଣେ ଅଛି ତମ ସାଙ୍ଗ? ହଁ। ସେଟା ମୁଁ ନୁହଁ ତ? ନା। ମୋ ନାଁ ବି ସୁଶ୍ରୀ, ଜାଣିଛ ନା ନାଇଁ? ତାହେଲେ ମୁଁ ବି ତମର ଆଜିଠୁ ସାଙ୍ଗ ହେଲା ତ? କଣ ଡାକିବ ତମେ? ସୁସୁରୀ। ଓକେ ଦିବ୍ୟାଂଶୀ, ପାଠ ତ ଭଲ ଲାଗେ ପଢିବା ପାଇଁ? ହଁ। ବଡ ହେଲେ କଣ ହବ? ବଡ଼ ହେଲେ ଡକ୍ଟର ହେବି। ଡକ୍ଟର? ହଁ। ଡକ୍ଟର ହେଇକି କଣ କରିବ? ପେସେଣ୍ଟ ମାନଙ୍କୁ ଠିକ କରିବି। ବୋପାଲୋ, ପେସେଣ୍ଟ ମାନଙ୍କୁ ସେ ଠିକ କରିବ? ଇଞ୍ଜେକ୍ସନ ଦବନି ପେସେଣ୍ଟ ମାନଙ୍କୁ? ହଁ, ଦେବି। ତମେ ନିଜେ କେବେ ଇଞ୍ଜେକ୍ସନ ଖାଇଛ? ପୋଡା ଖାଇଛ? ହଁ, ଛୋଟବେଳୁ ଖାଇଛି। ଛୋଟବେଳେ ଖାଇଥିଲ? ଏତେ ବଡ ହେଲା ପରେ ଆଉ ଖାଇନ? ବାବାରେ, କେତେ ଛୋଟ ତଥାପି ଥିଲ ତମେ? ମୁଁ କୋଡ଼ିଏ ହେଇଥିଲି। କୋଡ଼ିଏଟି ହେଇଥିଲ? ତମକୁ ଡର ଲାଗିଲାନି ସେତେବେଳେ? ଟିକେ ଟିକେ ଲାଗେ ଛୋଟ ଡର। ଏବେ ଜମା ଲାଗୁନି? ଏବେ ଲାଗୁ। ଆଚ୍ଛା, ଡକ୍ଟର ହିଁ ହବାକୁ କାହିଁକି ଚାହୁଁଛ? ମୋ ଡକ୍ଟର ପେସେଣ୍ଟ ମାନେ ଯାଆଙ୍କ ଦେହ ଭଲ ହେଇଥାଏ, ତାଙ୍କୁ କାଶ ହୁଏ, ସେମିତି ମୁଁ ଡକ୍ଟର ହେବା ପାଇଁ ବେଶୀ ଇଚ୍ଛା ହୁଏ। କାଶ ହୁଏ ଅଧିକ ବୋଲି? ତମର କାଶ ହୁଏ? ତମେ କୁଆଡେ ମାମା ପାପାଙ୍କୁ ପାଠ ପଢାଅ ବୋଲି ମୁଁ ଶୁଣିଛି। ହଁ, ପଢ଼ାଏ ମୁଁ। କେମିତି ଟିକେ କହିଲ? ମ୍ୟାଥ ପଢ଼ାଏ ମୁଁ ପାପା। କେମିତି? ମାନେ ଗୋଟେ ବ୍ଲାକ୍ ବୋର୍ଡ ଅଛି, ମୁଁ ଖାଲି CW ଆଉ ଡେଟ୍ ଲେଖିବି, ତାପରେ ମ୍ୟାଥ ଲେଖିବି, ତାପରେ ଟେବଲ ଲେଖିବି, 10 ଟେବଲ। 10 in 10 ଯା 1 10, 10 ଯା 2 20, 10 ଯା 3 30, 10 ଯା 10 ଯା 4 14। ଏଇଟା କଣ ଥିଲା? ଏଇଟା ମ୍ୟାଥ ଥିଲା ଧନ? ହଁ। କୋଉ ମିସ୍ ପଢେଇଛନ୍ତି ଧନ ତମକୁ? ନିଜେ ଶିଖିଛି। ତମେ ତମ ବାପା ମାମାଙ୍କୁ ଏମିତି ମ୍ୟାଥ ପଢଉଛ? ବାପା ମାମା ବହୁତ ମାର୍କ ରଖିବେ ଏକ୍ସାମରେ। ଗୋଟେ ବାପା ମାମା କାମ ଯାଇଥିବେ, ମୁଁ ବାପା ମାମା ଆସେ, ତାଙ୍କୁ କୁହେ ତମେ ଟୁଡେ ନେଇକି ବସ, ମୁଁ ତମକୁ ପାଠ ପଢେଇବି। ତାହେଲେ ତମ କଥା ତମ ବାପା ମାମା ମାନନ୍ତି ନା? ହଁ। ଟିଚରଙ୍କ କଥା ମାନନ୍ତି ତ? ହଁ। ଆଚ୍ଛା, ତମେ ଯଦି ଏବେଠୁ ବାପା ମାମାଙ୍କୁ ପାଠ ପଢଉଛ, ତମେ ତ ବଡ ହେଲେ ତମେ ଟିଚର ହବ କି ଲେକ୍ଚରର ହବ? ଟିଚର ହେବି। ଏଇନା ସାଙ୍ଗେ ସାଙ୍ଗେ ପଲଟିଗଲା। ଏଇନା କହୁଥିଲା ଡକ୍ଟର ହବ ବୋଲି, କାଶ ଯୋଉମାନଙ୍କର ହଉଥିବ ମୁଁ କାଶ ବନ୍ଦ କରିବା ପାଇଁ କି ମେଡିସିନ ଦେବି। ଏଇନା କହିଲା ଟିଚର ହେବି। କୋଉଟା ଠିକ, ଟିଚର ନା ଡାକ୍ତର? ଟିଚର। ଡାକ୍ତର କ୍ୟାନସଲ କଣ ପାଇଁ? କାଶ ବହୁତ ହେଲା ତ ସେଥିପାଇଁ କି ମୁଁ କ୍ୟାନସଲ କରିଦେଲି, ନା କମିଗଲା ବୋଲି କ୍ୟାନସଲ କରିଦେଲି? ମୋ ଧନ, ସେ କି ସୁନ୍ଦର ଅନେଇଛି ମତେ। ଆଚ୍ଛା, ମତେ ଗୋଟେ କଥା କହିଲ ଟିଚର ମ୍ୟାଡାମ, ମାମା ତମର ଭଲ ଷ୍ଟୁଡେଣ୍ଟ ନା ପାପା? ପାପା। ମାମା ଭଲ ଷ୍ଟୁଡେଣ୍ଟ ନୁହଁ? ପାପା ବେଶୀ ସାଙ୍ଗେ ସାଙ୍ଗେ ମନେ ରଖି ଦଉଛନ୍ତି, ମାମା ତ ପୁରା ଲେଟ୍ ମନେ ରଖୁଛନ୍ତି। ସେଥିପାଇଁ ମାମା ଭଲ ଷ୍ଟୁଡେଣ୍ଟ ନୁହନ୍ତି? ହଁ। ଓ, ମାମାଙ୍କର କମ ମାର୍କ ଦେଇ ଦଉଛ ନା? ହଁ। ହଁ, ଠିକ କରିଛ। ବାପା ତାହେଲେ ବହୁତ ଭଲ ନାଇଁ? ପାପା ସୁପର ହିରୋ। ସୁପର ହିରୋ ଏଇ ତମର ଜାଗାଟା ବଢିଆ ବାପା? ଲାଗେ। କେମିତି? ବାପା ମତେ ଡ୍ୟାନ୍ସ ଶିଖାନ୍ତି, ଡ୍ରଇଂ ଶିଖାନ୍ତି, ବୁଲିବା ନେଇଯାନ୍ତି, ଚକୋଲେଟ ଦିଅନ୍ତି। ଆରେ ବାଃ, ହେଲା ଆଉ, ବାପା ସୁପର ହିରୋ ନିଶ୍ଚୟ ହେବେ। ଆଉ କଣ, କୁଆଡେ କୁଆଡେ ସବୁ ବୁଲେଇ ନିଅନ୍ତି ବାପା? ବାପା ମତେ ପାର୍କ ନେଇଯାଆନ୍ତି ଆଉ ମାର୍କେଟ ନେଇଯାଆନ୍ତି, ଆଉ ମତେ ମା କାଳୀଙ୍କ ମନ୍ଦିରକୁ ନେଇଯାଆନ୍ତି, ଗୁଣ୍ଡିଚା ଆଉ ସାନ ଘାଗରାକୁ ନେଇଯାଆନ୍ତି। ବଡ ଘାଗରା ସାନ ଘାଗରା ଦେଖିଲ? ମୁଁ ଖାଲି ବଡ ଘାଗରା ଦେଖିଛି ଆଉ ମନ୍ଦିର ଦେଖିଛି, ଆଉ କିଛି ସାନ ଦେଖିନି। ଘାଗରା ଦେଖିନ? ସାନ ଘାଗରା ଦିନେ ଦେଖିବ, ବହୁତ ସୁନ୍ଦର ଲାଗିବ। ସମୁଦ୍ର ସମୁଦ୍ର ଅଛି, କେଡ଼େ କେଡ଼େ ଢେଉ ମାରୁଛି, ଯାଇକି ଦେଖିବ ହେଲା। ଆଗେ ବୋକି ଦିଦି, ମାନେ ମାନେ ଛୋଟ ଘାଗରା ବଡ ଘାଗରା କଣ ସମୁଦ୍ର? ସେଟା ତ ପୁରୀରେ ଅଛି, କେନ୍ଦୁଝରରେ ଖାଲି ଅଛି ୱାଟରଫୁଲ। ମୁଁ କାହିଁକି ଛୁଆମାନଙ୍କ ଆଗରେ ରିସ୍କ ନଉଛି ମୁଁ ନିଜେ ବି ଜାଣିପାରୁନି। ଇଆଡ଼ୁ ସିଆଡ଼ୁ କହିଦଉଛି, ଶୁଖିଲାଟାରେ ବୋକି ଶୁଣୁଛି। ହଁ ହଁ, ଠିକ କହିଲ। ମୁଁ ଆକ୍ଚୁଆଲି ସେଇଟା ହିଁ କହିବାକୁ ଚାହୁଁଥିଲି ଯେ କଥାଟା ଟିକେ ଓଲଟା ହେଇଗଲା। ଦିଦି, ମୁଁ ସେ ପୁରୀରେ ପୁରା ମୁଁ ମାନେ ଘୋଡ଼ାରେ ବସିଲି ଆଉ ଆଉ କ୍ୟାମେରାରେ ବସିଲି ଆଉ ମୋ ଫଟୋ ଉଠେଇଲି। ଓଟରେ ବସିନ? ଅଟୋ ବସିଛି। ଚାଲ ତାହେଲେ ଗେମ୍ ଖେଳିବା। ହଁ। ଆସ। ଆରେ ବେଙ୍ଗ ଚାଲି ଚାଲି ପଳେଇ ଆସୁଛି। ୟାରେ କୁଆଡ଼େ ବେଙ୍ଗ ସେଠିକି ଯିବ? ସେଇଠି ବେଙ୍ଗ ନହେଲେ ମାମା ଆମେ କାଉଣ୍ଟ କରିପାରିବାନି। ଗୋଟେ ମିଠା ଖାଇଲ କିନ୍ତୁ ବେଙ୍ଗ ହେଇପାରିଲନି। ବେଙ୍ଗ ଖାଲି ଗୋଟେ ଲମ୍ବା ଲମ୍ବା ଡିଆ ମାରୁଥିଲା, ଅଧା ଅଧା। ତମେ ବେଙ୍ଗ କମ୍, ଠେକୁଆ ଅଧିକା ହେଇଯାଇଥିଲ, ବୁଝିଲ? ହେଲା, ଚାଲ।